2 ବର୍ଷ ପରେ ଅଲାରନାଥଙ୍କ ପୀଠରେ ଜମିଲା ଭିଡ଼। ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ହଜାର ହଜାର ଭକ୍ତ। ଆରମ୍ଭ ହେଲା ଅଲାରନାଥଙ୍କ ଅନବସର ଦର୍ଶନ। ସେପଟେ ଜ୍ୱରରେ କମ୍ପୁଛି ଶ୍ରୀଜୀଙ୍କ ଶ୍ରୀଅଙ୍ଗ। ଗତକାଲି ଅତ୍ୟଧିକ ସ୍ନାନ ଯୋଗୁଁ ମହାପ୍ରଭୁଙ୍କୁ ଜ୍ୱର, ଜ୍ୱରରେ କମ୍ପୁଛି ଶ୍ରୀଅଙ୍ଗ। ଅଣସର ପିଣ୍ଡିରେ ଅଛନ୍ତି ଏବେ ଶ୍ରୀବିଗ୍ରହ ଏବଂ ଦୀର୍ଘ 15 ଦିନ ଧରି ଚାଲିବ ଶ୍ରୀବିଗ୍ରହଙ୍କ ଗୁପ୍ତ ନୀତିକାନ୍ତି। ଏହି ସମୟରେ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ପୂଜା ପାଉଛନ୍ତି ପଟିଦିଅ। ତେଣୁ ମହାପ୍ରଭୁଙ୍କ ଦର୍ଶନ ନ ପାଇ ଏବେ ଅଲାରନାଥ ମହାଭକ୍ତ। ଦୀର୍ଘ 2 ବର୍ଷ ପରେ ଅଲାରନାଥଙ୍କ ପୀଠରେ ଜମିଛି ଭକ୍ତଙ୍କ ଭିଡ଼। ପ୍ରଥମ ଦିନରେ ରାଜା ରାଜେଶ୍ୱର ବେଶରେ ଦର୍ଶନ ଦେଇଛନ୍ତି ପ୍ରଭୁ ଅଲାରନାଥ। ଅଲାରନାଥ ଏଠି ଚୈତନ୍ୟ ମହାପ୍ରଭୁ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଅଲାରନାଥଙ୍କୁ ଏଇଠି ଦର୍ଶନ କରିଥିଲେ ନାରାୟଣ ରୂପରେ। ଦର୍ଶନ କଲା ପରେ ଜଗନ୍ନାଥଙ୍କ ଦର୍ଶନ ଫଳପ୍ରାପ୍ତି ଲାଭ କରିଥିଲେ। ସେଥିପାଇଁ 365 ଦିନ ମଧ୍ୟରୁ ଗୋଟିଏ ଦିନ ଅଲାରନାଥଙ୍କୁ ଏଇ 15 ଦିନରେ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନ ଫଳପ୍ରାପ୍ତି ଲାଭ ହୁଏ ବୋଲି ଐତିହାସିକ ପ୍ରମାଣ ମିଳେ। ଚୈତନ୍ୟ ଚରିତ୍ରାମୃତ ପୁସ୍ତକରେ ବି ଲେଖା ଅଛି ମହାପ୍ରଭୁଙ୍କର। ଏଠି ମହାପ୍ରଭୁ ଏଇ ଯେଉଁ ଜ୍ୱରରେ ପଡ଼ନ୍ତି, ଏଠି କ୍ଷୀରି ଖାଇଥିଲେ। କ୍ଷୀରି ଖାଇବା ପାଇଁ ବହୁତ ଭକ୍ତମାନେ ଏଠିକି ଆସନ୍ତି, ପର୍ଯ୍ୟଟକମାନେ ଆସନ୍ତି ଦର୍ଶନ ଆସି ଦର୍ଶନ କରିବା ପାଇଁ। ସ୍ୱୟଂ ଜଗନ୍ନାଥ ଯେତେବେଳେ ଅନବସରରେ ରହୁଛନ୍ତି, ସେତେବେଳେ ଚୈତନ୍ୟ ମହାପ୍ରଭୁଙ୍କୁ ଶୂନ୍ୟବାଣୀ ହୋଇଥିଲା। ସେ କହୁଥିଲେ କି ଆଜି ମୋର ଏ ଭାବ ବିହଳ କାହିଁକି ହେଉଛି, ମୁଁ କାହିଁକି ମୋର ଭାବ ପଳେଇ ଆସୁଛି। ତେଣୁକରି ସେ ଭାବରେ ଯେତେବେଳେ ସେ ଶୂନ୍ୟବାଣୀ କରୁଛନ୍ତି, ଯାଅ ତୁମେ ବ୍ରହ୍ମଗିରି ଅଲାରନାଥରେ ଦର୍ଶନ କରିବ। ଏ ଆଲର ସମ୍ପ୍ରଦାୟରେ ଯିଏ ଅଲାରନାଥଙ୍କୁ ପୂଜା କରୁଥିଲେ, ସେ ଯେତେବେଳେ ଆସି ଦର୍ଶନ କରିଛନ୍ତି ଭାବ ବିହଳରେ, ଯେତେବେଳେ ମୂର୍ଛିତ ଅବସ୍ଥାରେ ପଡ଼ିଯାଇଛନ୍ତି, ସେତେବେଳେ ଏ ପଥର ପିଗଳିତ ହୋଇଯାଇଛି, ଯାହାକି ଆଜି ପାଦ କହୁଣୀ ଏବଂ ଛାତି ମୁଣ୍ଡ ସବୁକିଛି ଆଜି ଆମର ଏଇ ପାପ ଚକ୍ଷୁରେ ଆମେ ଦର୍ଶନ କରିପାରୁଛେ। ଆଜିର ଏଇ ଦିବ୍ୟ ଲୀଳା ସ୍ୱୟଂ ଆହ୍ୱାନ କାଳରୁ ଆମର ଯିଏକି ଚୈତନ୍ୟ ମହାପ୍ରଭୁ ଏହି ସମ୍ପ୍ରଦାୟକୁ ଆଣିଛନ୍ତି, ଏବଂ ଏହି କଳିଯୁଗରେ ପାବନକାରୀ ଚୈତନ୍ୟ ମହାପ୍ରଭୁଙ୍କୁ ଆମେ ଯେଉଁ ଦର୍ଶନ କରୁଛେ, ସେ ଏଇଠି ହିଁ ତାଙ୍କର ଭାବଲୀଳା ପ୍ରଦର୍ଶନ କରିଛନ୍ତି। ଅନ୍ୟପଟେ ସାରା ରାଜ୍ୟରେ ରଜ ମଉଜ। ଆଜି ରଜର ଦ୍ୱିତୀୟ ଦିନ ତଥା ରଜ ସଂକ୍ରାନ୍ତି, ଉଠୁଛି ପଡ଼ୁଛି ପୁରା ଓଡ଼ିଶା, ଗାଁଠୁ ସହର ଉତ୍ସବ ମୁଖର। ଘରେ ଘରେ ପୋଡ଼ପିଠା, ମିଠା ଓ ପାନର ଆସର। ଓଡ଼ିଆ ଘରେ ରହିଛି ରଜ ପର୍ବର ସ୍ୱତନ୍ତ୍ର ମହାତ୍ମ୍ୟ। ରଜରେ ପୃଥିବୀ ମା ରଜଶୋଳା ହୋଇଥାଏ, ତେଣୁ ଏହି ଦିନ ଝିଅମାନେ କାମ କରିବାରେ ରହିଥାଏ ବାରଣ। ଝିଅମାନେ ସଜବାଜ ହୋଇ ରଜ ମନାଇଥାନ୍ତି, ବନ୍ଧୁ ପରିଜନଙ୍କ ସହ ଘରେ ରହି ପିଠାପଣା ଖାଇବା ସହ ଦୋଳି, ଲୁଡୁ ଏବଂ ତାସ୍ ଖେଳି ପରିବାର ସହିତ ରଜ ପାଳୁଛନ୍ତି ରାଜ୍ୟବାସୀ। ଅନ୍ୟପଟେ ଆଜି ରଜ ସଂକ୍ରାନ୍ତିରୁ ଆଷାଢ଼ ମାସ ଆରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷ ଭଲ ବର୍ଷା ହେଲେ ଭଲ ଫସଲ ଦୁଇ ମୁଠା ଫଳାଇବା ନେଇ ଚାଷୀ ମନରେ ଆଶା ସଞ୍ଚାର ହୋଇଛି। ବର୍ଷକ 12 ମାସ, 12 ମାସରେ ଆମର 13 ପର୍ବ, ରଜ ହେଉଛି ସବୁଠୁ ବଡ଼ ପର୍ବ। ଆମେ ଆସିଛୁ ଏଠି, ମଞ୍ଜୁଲତା ପଣ୍ଡା ଆୟୋଜନ କରିଛନ୍ତି, ଆମ ସରପଞ୍ଚ ଆୟୋଜନ କରିଛନ୍ତି ବହୁତ ଭଲ ଭାବରେ। ଦୋଳି ବହୁତ ଭଲ ସଜା ହୋଇଛି, ବହୁତ ଭଲ ପୋଡ଼ ପିଠା ପାନ ସବୁ କିଛିର ଆୟୋଜନ ହୋଇଛି, ଆମେ ଆସିଛୁ ବହୁତ ଏନ୍ଜୟ କରୁଛୁ। ଆମର ଚାଲିଛି ପୁଞ୍ଚି ଚାଲିବ, ତାପରେ ନାଚ ଗୀତ, ତାପରେ ଦୋଳି ଖେଳ, ପାନ ଗେୟା ସବୁ ଚାଲିବ। ପ୍ରାଇଜ୍ ବି ଦେବାର ଅଛି। ସକାଳୁ ଆମେ ସବୁ ଝିଅମାନେ ସକାଳୁ ଉଠି ଗାଧୋଇପାଧି ସଜବାଜ ହୋଇ ନୂଆ ଡ୍ରେସ୍ ପିନ୍ଧି ମନ୍ଦିର ଆସିଲୁ, ଠାକୁରଙ୍କୁ ପ୍ରାର୍ଥନା କରି ତାପରେ ଦୋଳି ଠିକ ଖେଳୁଛୁ, ପାନ ଖାଉଛୁ। ଓଡ଼ିଆ ଘରେ 12 ମାସରେ 13 ପର୍ବ, ଜାନି ଯାତରା ଠାରୁ ଆରମ୍ଭ କରି ପର୍ବପର୍ବାଣି ସବୁ ନିଆରା। ସବୁ ପର୍ବପର୍ବାଣିର ରହିଛି ସ୍ୱତନ୍ତ୍ରତା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।